ଆମେ ଏଇ ଯୋଉ ସ୍ୱଦେଶ ସଂଗ୍ରାମ ଫାଉଣ୍ଡେସନ ତରଫରୁ ଏଇ ପ୍ରୋଗ୍ରାମଟି ଆମେ ଦୀର୍ଘ 13 ବର୍ଷ ହେଲା କରୁଛୁ, କିନ୍ତୁ ଆମେ ଏକୁ ଷ୍ଟାର୍ଟ କରିଥିଲୁ ୟୁଥ ଫେଷ୍ଟିଭାଲ ଆକାରରେ। ବଟ୍ ତାପରେ ବାଲେଶ୍ୱରରେ ବହୁତ ଗୁଡା ୟୁଥ ଫେଷ୍ଟିଭାଲ ହେଲା, ତ ଆମେ ଧୀରେ ଧୀରେ କଣ କଲୁ ଯେ ନା ଆମେ ଗୋଟେ ଅଲଗା କିଛି ନୂଆ କରିବା ବୋଲି ଭାବି ଆମର ମେମ୍ବର ମାନଙ୍କ ସହଯୋଗରେ ଆମେ ଗୋଟେ ଦେଶଭକ୍ତି ଉପରେ ପ୍ରୋଗ୍ରାମ ଏଇ ପ୍ରତ୍ୟେକ ବର୍ଷ ଅଗଷ୍ଟ 15ରେ ଆମେ କରୁଛୁ, ଯୋଉଟା କି ଏଟା 5-6 ବର୍ଷ ହେଇଗଲା। ତା ଦେହରେ ଆମେ ବିଭିନ୍ନ ସେକ୍ଟରରୁ ବହୁତ ପ୍ରତିଭାବାନ ବ୍ୟକ୍ତି ମାନଙ୍କୁ ଫେଲିସିଏଟ ବି କରୁ। ଆଉ କୁନି କୁନି ପିଲା ଏବଂ କଲେଜ ପିଲା ତାଙ୍କୁ ଗୋଟେ ପ୍ଲାଟଫର୍ମ ବି ଚାହୁଁ ଯେ ଭଲ ପ୍ଲାଟଫର୍ମ ଗୋଟେ ଯୋଗେଇଦବୁ, ଯୋଉଟା କି ପିଓରଲି ଦେଶଭକ୍ତି ଉପରେ ସେମାନେ ପ୍ରୋଗ୍ରାମ କିଛି କରିପାରିବେ। ସକାଳୁ ତାଙ୍କର କମ୍ପିଟିସନ ହବ, ତାପରେ ତାଙ୍କ ଭିତରୁ ବେଷ୍ଟ ଫାର୍ଷ୍ଟ ସେକେଣ୍ଡ ଥାର୍ଡ ଆୱାର୍ଡ ବି ଇଏ କରାହବ। ଆଉ ସନ୍ଧ୍ୟା ବେଳକୁ ଆୱାର୍ଡ ସେରିମନି ହବ, ପ୍ଲସ ଆମର ଆଇଟିଆର ରେ ଯେ ଡାଇରେକ୍ଟର ଅଛନ୍ତି ସେ କନସେଣ୍ଟ ଦେଇଛନ୍ତି ଗେଷ୍ଟ ହିସାବରେ ଯୋଗଦାନ କରିବେ। ଏବଂ ମିଷ୍ଟର ତପନ ଗାନ୍ଧୀ ଯେ ପ୍ରଫେସର ଅଛନ୍ତି ଆଇଆଇଟି ଦିଲ୍ଲୀରେ ବାୟୋଟେକ୍ନୋଲୋଜିରେ, ସିଏ ମଧ୍ୟ ଯୋଗଦାନ କରିବେ ବୋଲି କନସେଣ୍ଟ ଦେଇଛନ୍ତି।